ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଚ୍ୟାନେଲ ଓଡ଼ିଶା ଡିଲାଇଟ୍ସକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଛେନା ଆଉ ଆଳୁର ତରକାରୀ। ଚାଲନ୍ତୁ ଦେଖିବା ଛେନା ଆଳୁ ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ। ଚାଲନ୍ତୁ 300 ଗ୍ରାମ ଛେନାରେ 3 ଚାମଚ ମଇଦା ପକେଇବା। ଚାଲନ୍ତୁ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଧନିଆ ପାଉଡର ମିଶେଇକି ତାକୁ ଭଲ ଭାବରେ ଚକଟି ଦେବା। ବର୍ତ୍ତମାନ ଦେଖନ୍ତୁ ଆମର ଛେନା ଗୁଡ଼ାକ ଭଲସେ ଚକଟି ହେଇଗଲାଣି। ତାକୁ ଆମେ ଛୋଟ ଛୋଟ ଗୋଲ ଆକାରରେ ଗଢ଼ିଦେବା। ସବୁ ଛେନା ଆମେ ଏଇଭଳି ଗୋଲ ଗୋଲ କରିଦେବା। ଦେଖନ୍ତୁ ଛେନା ଗୁଡ଼ାକ ଆମର କେତେ ସୁନ୍ଦର ଭାବେ ଗୋଲ ଗୋଲ ହେଇଯାଉଛି। ଦେଖନ୍ତୁ ଛେନା ବଲ୍ ଗୁଡ଼ିକ ପୁରା ରେଡି ହେଇଗଲାଣି। ଚାଲନ୍ତୁ ତାକୁ ଏବେ ଜଲ୍ଦି ଜଲ୍ଦି ଛାଣିଦେବା। ଦେଖନ୍ତୁ ତେଲ ପୁରା ଜୋରେ ଗରମ ହେଲା ପରେ ତାକୁ ଛାଣିବା। ବର୍ତ୍ତମାନ ଦେଖନ୍ତୁ ଛେନା ଗୁଡ଼ାକ ଆମର କେମିତି ସୁନ୍ଦର ଭାବେ ଛାଣି ହେଇଯିବ।
ଛେନାଟି ଏହିପରି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ ଆମେ ବାହାର କରିଦେବା। ବର୍ତ୍ତମାନ ଆମେ ଗରମ କଡ଼େଇରେ 4 ଚାମଚ ରିଫାଇନ୍ ତେଲ ନେବା। ଗରମ ତେଲରେ ଜିରା, ତେଜପତ୍ର, ଡାଲଚିନି ଓ ପିଆଜ ବି ପକାଇଦେବା। ଦୁଇଟି କଞ୍ଚା ଲଙ୍କା କାଟିକି ପକାଇଦେବା। ଦେଖନ୍ତୁ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଥିରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ତାପରେ ମସଲାଟାକୁ ଭଲ ଭାବରେ କଷିଦେବା। ବର୍ତ୍ତମାନ ଯେଉଁ ଆମେ ନେଇଥିଲେ ଟମାଟୋ, କାଜୁ, ଚାରୁମଗଜ ତାକୁ ପେଷ୍ଟ କରି ପକାଇଦେବା। ଏବେ ଆମେ ମସଲାଟାକୁ ଭଲ ଭାବେ ଟିକେ ଘାଣ୍ଟି ଦେବା। ମସଲାଟା ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ ମସଲାଟି ଆମର ସିଝିଗଲାଣି। ଆଉ ଟିକେ ତାକୁ ଘାଣ୍ଟି ଦେବା। ଏବେ ଆମର ମସଲାଟି କଷି ହୋଇଗଲାଣି। ତାପରେ ଆମେ ଟିକେ କରି ପାଉଡ଼ର ଦେବା। ଏବେ ଆମେ ଟିକେ ଟାଇମ୍ ଘୋଡ଼େଇକି ବାହାର କରିଦେବା। ବର୍ତ୍ତମାନ ଆମେ ଯେଉଁ ସିଝା ଆଳୁ ନେଇଥିଲେ ସେଇଟାକୁ ପକାଇଦେବା। ପକାଇକି ତାକୁ ଭଲ ଭାବେ ଘାଣ୍ଟିବା। ମସଲା ଆଳୁ ଆମର ଭଲସେ କଷି ହୋଇଗଲା ପରେ ସେଥିରେ ଆମେ ଗରମ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ପାଣିଟା ଭଲରେ ଫୁଟିଲା ପରେ ଆମେ ଛେନା ବଲ୍ ଗୁଡ଼ିକୁ ପକାଇଦେବା।
ବର୍ତ୍ତମାନ ଛେନା ବଲ୍ ଗୁଡ଼ିକ ପକାଇବା ସମୟ ଆସିଯାଇଛି। ଏବେ ଆମେ ହାଫ୍ ସ୍ପୁନ୍ ଗରମ ମସଲା ପକାଇବା। ତାପରେ ଆମେ 1 ମିନିଟ୍ ଘୋଡ଼େଇ ଦେବା। ବର୍ତ୍ତମାନ ଆମର ଛେନା ତରକାରୀଟି ରେଡ଼ି ହେଇଗଲାଣି। ସେଥିରେ ଆମେ କସୁରୀ ମେଥି ପକାଇ ସର୍ଭ କରିଦେବା।